ଏଥିରେ ନୈତିକତା କ'ଣ ଅଛି ଆଜ୍ଞା? ଅରୁଣ ସାହୁଙ୍କୁ ନିଷ୍କାସିତ କରିବା କଥା ନୈତିକତା ଦୃଷ୍ଟିରୁ ସିଏ ଗୋଟେ ଯାଇକି ରେଜିଗ୍ନେସନ୍ ଦେବେ ଗୋଟେ ବଡ଼ କାମ କରିଦେବେ ନୁହେଁ, ବିଜେଡି ପାର୍ଟି ତାଙ୍କୁ ନିଷ୍କାସିତ କରିବା କଥା କ୍ୟାବିନେଟ୍ରୁ। ତାଙ୍କୁ କ୍ୟାବିନେଟ୍ ରହିବାର କିଛି ଅଧିକାର ନାହିଁ, କାହିଁକି ତାଙ୍କର ଅଡ଼ିଓ ଟେପ୍ ଯେଉଁ ଭାଇରାଲ୍ ହୋଇଥିଲା ଆପଣମାନେ ନିଜ ଗଣମାଧ୍ୟମରେ ଚଲେଇଛନ୍ତି, ପୁରା ବିଶ୍ୱ ଦେଖିଛି ସେ ଅଡ଼ିଓ, ଶୁଣିଛି ସେ ଅଡ଼ିଓ ଟେପ୍କୁ, ଦେଖିଛି ତାଙ୍କ କାରବାରକୁ। ଆଉ ଆପଣ ନିଜେ କୁହନ୍ତୁ, କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ ଯଦି ବହୁତ ମୁଖ୍ୟମନ୍ତ୍ରୀ ହାୟର ସେକେଣ୍ଡାରୀ ଏଜୁକେସନ୍ ଆଉ ଏଗ୍ରିକଲଚର୍ ମନ୍ତ୍ରୀ ସେଇଠି ବସିକି ରହିଛନ୍ତି, ସେଇଠି କ୍ୟାମ୍ପ କରିକି ରହିବେ, ତଦନ୍ତ ହୋଇପାରିବ କି? ହୋଇପାରିବ, ନିଷ୍ପକ୍ଷ ତଦନ୍ତ ହୋଇପାରିବ ନାହିଁ। ଯେବେ ଯାକେ ଅରୁଣ ସାହୁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ନିଷ୍ପକ୍ଷ ତଦନ୍ତ କଦାଚିତ ହୋଇପାରିବ ନାହିଁ।